ଫୋନ୍ କିଣିବାକୁ ଇଚ୍ଛା କରିଥିଲେ ଆପଣଙ୍କ ପାଇଁ ରହିଛି ବଡ଼ ଅଫର୍ ଏବଂ ଖୁସି ଖବର। କାରଣ ମାର୍କେଟରେ ଲଞ୍ଚ ହୋଇଛି ନୂଆ ମୋଟୋରୋଲା ବେଷ୍ଟ ଫିଚର ଫୋନ। ଏମିତିକି ଏହି ସବୁ ଫୋନ୍ ଆପଣ 12,000 ଟଙ୍କାରୁ କମ୍ରେ କିଣିପାରିବେ। ଗ୍ରାହକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ମୋଟୋ E32 ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଛି। ଆଜି ଆମେ ଆପଣଙ୍କୁ ଏହି ମୋଟୋରୋଲା ସ୍ମାର୍ଟଫୋନ୍ର ମୂଲ୍ୟ ଏବଂ ବେଷ୍ଟ ଫିଚର ବିଷୟରେ କହିବାକୁ ଯାଉଛୁ। ମୋଟୋରୋଲା ମୋଟୋ E32 ଆପଣଙ୍କୁ ଖୁବ୍ ଶସ୍ତାରେ ମିଳିବ। ଏହା ଟକ୍କର ଦେବ ରେଡ଼ମି ରିଅଲମି ସହିତ। ମୋଟୋରୋଲା ହ୍ୟାଣ୍ଡସେଟ୍ ନିର୍ମାତା ମୋଟୋରୋଲା ଗ୍ରାହକଙ୍କ ପାଇଁ ଭାରତୀୟ ବଜାରରେ ନୂତନ ବଜେଟ୍ ସ୍ମାର୍ଟଫୋନ୍ ମୋଟୋ E32 ଲଞ୍ଚ କରିଛି। ଗୁରୁତ୍ୱପୂର୍ଣ୍ଣ ଫିଚର ବିଷୟରେ କହିବାକୁ ଗଲେ ଏହି ମୋଟୋରୋଲା ମୋବାଇଲ ଫୋନ୍ ମିଡିଆଟେକ୍ ପ୍ରୋସେସର, 50 MP କ୍ୟାମେରା ସେନ୍ସର ଏବଂ 5000 mAh ଶକ୍ତିଶାଳୀ ବା ପାୱାରଫୁଲ ବ୍ୟାଟେରୀ ଭଳି ଫିଚର ସହିତ ଆସିଛି। ଭାରତରେ ମୋଟୋ E32 ମୂଲ୍ୟ ବିଷୟରେ କହିବାକୁ ଗଲେ ଏହି ମୋଟୋରୋଲା ସ୍ମାର୍ଟଫୋନ୍ର ଗୋଟିଏ ପ୍ରକାର ଲଞ୍ଚ କରାଯାଇଛି, ଯାହାକି 4GB ରାମ୍ ସହିତ 64GB ଆଭ୍ୟନ୍ତରୀଣ ଷ୍ଟୋରେଜ୍ ପ୍ରଦାନ କରୁଛି। ଏହି ମଡେଲର ମୂଲ୍ୟ କମ୍ପାନୀ ଦ୍ୱାରା 10,499 ଧାର୍ଯ୍ୟ କରାଯାଇଛି। ଫୋନ୍ର 2 ରଙ୍ଗ ପ୍ରକାର ଲଞ୍ଚ କରାଯାଇଛି, ଯାହାକି ହେଉଛି ବ୍ଲାକ୍ ଏବଂ ବ୍ଲୁ କଲର୍ ଫୋନ୍। ଗ୍ରାହକମାନେ ଏହି ହ୍ୟାଣ୍ଡସେଟ୍କୁ ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ବ୍ୟତୀତ କମ୍ପାନୀର ଅଫିସିଆଲ୍ ସାଇଟ୍ରୁ କିଣିପାରିବେ। ଆପଣଙ୍କୁ ଏଥିରେ 2,549 ମୂଲ୍ୟରେ ଜିଓ ସୁବିଧା ମଧ୍ୟ ଦିଆଯାଉଛି। ଏହି ହ୍ୟାଣ୍ଡସେଟ୍ ସହିତ ଏହି ମୂଲ୍ୟରେ ମୋଟୋରୋଲା ଫୋନ୍ ବଜାରରେ ପୂର୍ବରୁ ଥିବା ରିଅଲମି ନାର୍ଜୋ 50 ଏବଂ ରେଡ଼ମି 10 ପ୍ରାଇମ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ତେବେ ମୋଟୋ E32 ବେଷ୍ଟ ଫିଚର ବିଷୟରେ କହିବାକୁ ଗଲେ ଏହି ମୋଟୋରୋଲା ସ୍ମାର୍ଟଫୋନ୍ରେ 6.5 ଇଞ୍ଚ IPS LCD ଡିସପ୍ଲେ ଅଛି, ଯାହା HD+720x1600 pixel ରିଜୋଲ୍ୟୁସନ୍ ପ୍ରଦାନ କରିଥାଏ। ଏହି ହ୍ୟାଣ୍ଡସେଟ୍ 90Hz 27 ଧାର ପ୍ରଦାନ କରେ। ଆଣ୍ଡ୍ରଏଡ଼୍ 12 ଉପରେ ଆଧାର କରି ଏହି ସର୍ବଶେଷ ଫୋନ୍ ମୋଟୋରୋଲା UXOS କାମ କରେ। ମିଡିଆଟେକ୍ ହେଲିଓ G37 ଚିପ୍ସେଟ୍ ମୋଟୋ E32ରେ ଗତି ଏବଂ ମଲ୍ଟିଟାସ୍କିଂ ପାଇଁ ବ୍ୟବହୃତ ହୋଇଛି। 4GB ରାମ୍ ଏବଂ 64GB ଆଭ୍ୟନ୍ତରୀଣ ବା ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରଦାନ କରାଯାଇଛି ଏହି ଫୋନ୍ରେ। ତେବେ ଏହାର ବ୍ୟାଟେରୀ କ୍ଷମତା ବିଷୟରେ କହିବାକୁ ଗଲେ ଫୋନ୍ରେ 5000 mAh ବ୍ୟାଟେରୀ ଦିଆଯାଇଛି, ଯାହା 10W ଫାଷ୍ଟ ଚାର୍ଜିଂକୁ ମଧ୍ୟ ସପୋର୍ଟ କରେ। କ୍ୟାମେରା ସେଟଅପ୍ ବିଷୟରେ କହିବାକୁ ଗଲେ ଫୋନ୍ ପଛରେ ଡୁଆଲ୍ ରିଅର୍ କ୍ୟାମେରା ସେଟଅପ୍ ଦିଆଯାଇଛି। 2 MP ଡିପ୍ କ୍ୟାମେରା ସେନ୍ସର, 50 MP ପ୍ରାଇମେରୀ କ୍ୟାମେରା ସେନ୍ସର ସହିତ ଏହା ଉପଲବ୍ଧ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏକ 8 MP ଫ୍ରଣ୍ଟ କ୍ୟାମେରା ସେନ୍ସର ଅଛି। ଉଭୟ ପଛ ଏବଂ ସାମ୍ନା କ୍ୟାମେରା 30 FPS ର ଫୁଲ୍ HD ରେକର୍ଡିଂ କରିବାରେ ସକ୍ଷମ। ତେବେ ଏହାର କନେକ୍ଟିଭିଟି ପାଇଁ ଏହି ସର୍ବଶେଷ ମୋଟୋରୋଲା ସ୍ମାର୍ଟଫୋନ୍ରେ ୱାଇଫାଇ 802.11 AC, 4G ଭୋଲ୍ଟେଜ, GPS, ବ୍ଲୁଟୁଥ ଭର୍ସନ 5, 3.5mm ହେଡ଼ଫୋନ୍ ଜାକ୍, USB Type-C ପୋର୍ଟ ଏବଂ IP52 ରେଟିଂ ଅଛି। ସୁରକ୍ଷା ପାଇଁ ଫୋନ୍ ପାର୍ଶ୍ୱରେ ଏକ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦିଆଯାଇଛି, ତେବେ ଏହି ଫୋନ୍ ମଧ୍ୟ ଗ୍ରାହକ କିଣିପାରିବେ। ବ୍ୟୁରୋ ରିପୋର୍ଟ, କିନୁ ଜୋଡ଼ିସା।